ଆଜି ମୁଁ ବନେଇବାକୁ ଯାଉଛି ଭେଜ୍ ବିରିୟାନୀ। ତ ସେଥିପାଇଁ ମୁଁ କିଛି ଭେଜିଟେବୁଲ୍ସ ନେଇଛି, ଯେଉଁଥିରେ କି କୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ, ତାପରେ ଆଳୁ, ଏଗୁଡ଼ା ସବୁ ନେଇଛି। ଗ୍ରୀନ୍ ମଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଦହି, ଅଦା ରସୁଣ ପେଷ୍ଟ ଆଉ କିଛି ଗୋଟା ମସଲା। ତ ପ୍ରଥମେ ଆମେ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ମ୍ୟାରିନେଟ୍ କରିଦେବା। You wanna know was beginning of love. You look so high. ତ ଏଠି ମୁଁ ସବୁତକ ଭେଜିଟେବୁଲ୍ସ ନେଇଗଲି, ଦହି, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଯେଉଁ ଗୋଟା ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ପକାଇଥିଲି ଆଉ କିଛି ବିରିୟାନୀ ମସଲା ଦେଇଦେବା ଆଉ କିଛି ତେଜପତ୍ର, ଲୁଣ। ତାପରେ ଆମେ ଭାଜି ରଖିଥିବା ପିଆଜ, ତାକୁ ସବୁ ଭଲସେ ଗୋଳେଇ ଦେବା। ତାପରେ ଆମେ ଯେଉଁ ପିଆଜ ଯେଉଁ ତେଲରେ ଭାଜିଥିଲେ, ସେ ତେଲ ଗୁଡ଼ିକୁ ବି ଦେଇଦେବା। 25 ମିନିଟ୍ ଯାକେ ତାକୁ ରଖିଦେବେ ସେମିତି ମ୍ୟାରିନେଟ୍ କରିବା ପାଇଁ। ଏପଟେ ଆମେ ଭାତ ଗୁଡ଼ିକୁ କରିବା ପାଇଁ କିଛି ପାଣି ବସାଇଦେଲି। ଏଥିରେ କିଛି ଡାଲଚିନି, ତେଜପତ୍ର, ଧନିଆ ପତ୍ର ଆଉ କିଛି ଗୁଜୁରାତି, କଞ୍ଚା ଲଙ୍କା, ଲୁଣ ପକାଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏଥିରେ କିଛି ତେଲ ବି ପକାଇଦେବେ। ତାପରେ ସେଥିରେ କିଛି ଲେମ୍ବୁ ରସ ପକାଇଦେବେ, ଚାଉଳ ଗୁଡ଼ିକୁ ପକାଇଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ଭାତ ଗୁଡ଼ିକ ହୋଇଯାଇଛି। ଏଇ ଟାଇପ୍ର ଭାତ ଗୁଡ଼ିକ ରଖିବେ, ବହୁତ ଫୁଟେଇବେନି। ତାପରେ ଏପଟେ ଆମେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ କିଛି ତେଲ ଦେଇକି ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଭେଜିଟେବୁଲ୍ସ ଗୁଡ଼ିକୁ ତା ଦେହରେ ପକାଇଦେବା। ତାପରେ ଆମେ ଯେଉଁ ଭାତ ଗୁଡ଼ିକ କରିକି ରଖିଥିଲେ, ସେ ଭାତ ଗୁଡ଼ିକୁ ବି ଭଲସେ ସାଇଜ୍ କରି ରଖିଦେବା। ତାପରେ କିଛି ଧନିଆ ପତ୍ର, ପିଆଜ ଆଉ ଆମର ଭାତ ଗଢ଼ା ହେଇଥିଲା ଯେଉଁ ପେଜ, ସେଇ ପେଜ ଦେହରେ କିଛି ଘିଅକୁ ମିକ୍ସ କରିକି ସେଗୁଡ଼ିକୁ ତା ଉପରେ ଦେବା। ତାପରେ କିଛି ବିରିୟାନୀ ମସଲା ଆଉ କେଉରା ଅଟା ଦେଇଦେବା। ଯଦି ଆପଣମାନେ ଚାହିଁବେ, ସେଥିରେ କିଛି ଫୁଡ଼୍ କଲର୍ ବି ଦେଇପାରିବେ। ଯେହେତୁ ସେଇଟା ହେଲ୍ଥ ପାଇଁ ଭଲ ନୁହଁ, ତ ମୁଁ ଏଠି ଫୁଡ଼୍ କଲର୍ କିଛି ଆଡ଼୍ କରିନାହିଁ। ତାପରେ ଆମେ ତାକୁ 30 ମିନିଟ୍ସ ଯାକେ ଛାଡ଼ିଦେବା। 30 ମିନିଟ୍ସ ପରେ ଆମେ ଦେଖିବା ବିରିୟାନୀଟି କେମିତି ହେଇଛି। ତ ଦେଖନ୍ତୁ, ଏଠି 30 ମିନିଟ୍ସ ହେଇଯାଇଛି। ତ ତାପରେ ଏବେ ଦେଖୁଥିବେ, ବିରିୟାନୀଟି ପୁରା ଭଲସେ ରେଡ଼ି ହେଇଯାଇଛି। ତ ଆମେ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିବା, ଦେଖିବା କେମିତି ଟେଷ୍ଟ ହେଇଛି ତା'ର। With me, baby. Lay your arms around me and stay with me. Lay your arms and stay with me. ଦେଖନ୍ତୁ, ବିରିୟାନୀର କଲର୍ରୁ ଜଣାପଡ଼ୁଛି ବିରିୟାନୀଟି କେମିତି ହେଇଥିବ। ତ ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ ଆଉ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ।